ଚିକିଟିରେ ବେଆଇନ ମଦ ଏବଂ ଅସ୍ତ୍ର କାରବାର ବୃଦ୍ଧି ପ୍ରଶାସନିକ ନିରବତାକୁ ନେଇ ବିଜେଡିର ତୀବ୍ର ଅସନ୍ତୋଷ। ଚିକିଟି ନିର୍ବାଚନ ମଣ୍ଡଳୀରେ ବେଆଇନ ମଦ ଏବଂ ଅସ୍ତ୍ରଶସ୍ତ୍ର କାରବାର ବୃଦ୍ଧି ପାଉଥିବା ବେଳେ ବିଜୁ ଜନତା ଦଳ ପକ୍ଷରୁ ଗଭୀର ଚିନ୍ତା ପ୍ରକଟ କରାଯାଇଛି। ଜରଡ଼ା ଥାନା ଅନ୍ତର୍ଗତ ତୁରୁବାଚାଲ ପଞ୍ଚାୟତର ପୁରୁନପୁଞ୍ଜିଆଲ ଗ୍ରାମରେ ବହୁ ପରିମାଣର ପୋଚ ଯଥା 13,700 ଲିଟର ଏବଂ 1,400 ଲିଟର ଚୋରା ଦେଶୀ ମଦ ଏବଂ ବନ୍ଧୁକ ଜବତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ବିଜେଡି ତରଫରୁ ଏକ ପ୍ରେସମିଟ୍ ଆୟୋଜନ କରି ଶାସକ ଦଳର ବିଫଳତା ତଥା ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ ଭୂମିକା ଉପରେ କଡ଼ା ପ୍ରଶ୍ନ ଉଠାଯାଇଛି। ପୋଲିସ ଏବଂ ଅବକାରୀ ବିଭାଗକୁ ଧନ୍ୟବାଦ ଦିଆଯାଇଛି। ବେଆଇନ କାରବାର ବିରୋଧରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିଥିବାରୁ ବ୍ରହ୍ମପୁର ଏସ୍ପି ଜରଡ଼ା ଆଇଏଏସ୍ ଏବଂ ଚିକିଟି ଅବକାରୀ ଆଇଏଏସ୍କୁ ବିଜେଡି ତରଫରୁ ସାଧୁବାଦ ଜଣାଯାଇଛି। ବିଜେଡିର ମୁଖ୍ୟ ପ୍ରଶ୍ନ ଏବଂ ଅଭିଯୋଗ ପ୍ରଶାସନିକ ଚାପ। ଅଞ୍ଚଳରେ ଚୋରା ମଦ ଏବଂ ଅସ୍ତ୍ର କାରବାର ଚାଲିଥିବା ବେଳେ ଏହା ପଛରେ ଥିବା ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ପୋଲିସ ଉପରେ କୌଣସି ରାଜନୈତିକ ଚାପ ପ୍ରୟୋଗ କରାଯାଉଛି କି? ନେତୃତ୍ୱର ନିରବତା। ଜବତ ହୋଇଥିବା ବ୍ୟକ୍ତି ଶାସକ ଦଳ ସହ ସମ୍ପୃକ୍ତ ଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନ କାହିଁକି ନୀରବ ବୋଲି ପ୍ରଶ୍ନ କରାଯାଇଛି। ବିଜେଡିର ଦାବି, ବେଆଇନ ମଦ ଏବଂ ଅସ୍ତ୍ର କାରବାରରେ ସମ୍ପୃକ୍ତ ସମସ୍ତ ମୁଖ୍ୟ ଅପରାଧୀଙ୍କୁ ତୁରନ୍ତ ଚିହ୍ନଟ କରି ଗିରଫ କରାଯାଉ। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପ୍ରଶାସନ ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଗଞ୍ଜାମରୁ ବିପିନ ଦାସ, ଓଡ଼ିଶା ମୋବାଇଲ ଟିଭି। ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 21 ତାରିଖ ଦିନ ଆମର କୁମ୍ଭାରଝିଅ ବୁରାକାଲ ପଞ୍ଚାୟତ ଜରଡ଼ା ପିଏସ୍ ଅଣ୍ଡରରେ ଗୋଟେ ରେଡ୍ ହେଇଛି। ଆମର कंट्री लिकर एक्साइज डिपार्टमेंट वाला पुलिस वाला आंध्रारू पुलिस आसते रेड करते पाखापाखि 15,000 लिटर कंट्री लिकर जबत होती भंगा भंगी से विषय में कॉन्फ्रेंस डाकी आप रिक्वेस्ट कर मोर कहबार है जे प्रथम रे मु आमर प्रशासन आईएसी एक्साइज डिपार्टमेंट को समस्त को एप्रिशिएट कर कामटा कले जो इनसीडेंटा है कुंभाझियो से आमर तुम्बा फांडी हूँ 4 किलोमीटर से चरड़ा थाना हूँ 13 किलोमीटर सीज हो 14,000 लिटर मद से तो गोटे दिन आरंभ होनी गोटे प्रोसेस चलती 4 मास कि 5 मास कि 2 वर्ष कि 3 वर्ष कि 4 वर्ष केते दिन है जाने मात्र एते पाखरे थाई कि आमर डिपार्टमेंट की पुलिस वाला किमिति जानले मु पर्सनली भाबुची एटा एक्साइज डिपार्टमेंट आ पुलिस एरा समस्ते गोटे आई वॉश करने को एटा करछन कारण 2 वर्ष तले आपण मान देखिथिबे चिकित्सा गोटे मद मृत्यु होइतिला एक्जेक्ट पाखापाखि 2 वर्ष तले हेला परे ता वर्षे परे धानवर हेले गोटे रेड होइतिला मद मृत्यु पर धानवर रेड होइतिला एक्जाक्टली वर्षे आगु आज वर्षे आगु सब कलेक्टर निजे आसिकी से मद दुकान बंद करते लाइसेंस मद दुकान बंद करते बहुत गुड़े बहुत क्वांटिटी मद सीज होता विषय आपण मैंने सांबादिक भाव में कौन इनफॉरमेशन अच्छी कि सीटा भल मद ना निशा मद एबे वर्षे 2 वर्ष पर मद मृत्यु 2 वर्ष पर आउ थे कौन अपोजिशन कहने आउ थे रेड कर जहाँ पर्सनाली फील कर 13,000 लीटर टू 15,000 लीटर जो कंट्री लिकर रेड हो नष्ट करा गोटे दिन जिनस नहीं 4 किलोमीटर दूर रे से जी भी फांडी इंचार्ज होती कि पुलिस अच्छा कि जी भी अच्छा तो सबुदिन जावास कम है तुम्बाठू बुराताल तो पहाड़ चढ़ी गाँव को जाऊना तुम्बा टू बुराताल 2 किलोमीटर 3 किलोमीटर भितर खाली 4-5 किलोमीटर भितर जास रोड साइड रे एटा हेची कुंभाझियो तो रोड साइड रे को भितर नहीं आउ गवर्नमेंट कोठघर कम्युनिटी हॉल भितर चीज कर तो डेफिनेटली आंको माने जानी के एटा हेची न जानी के तो हेनी खाली लोक मानकठू आमान समस्त गोटे आई वॉश आमर किए अबकारी विभाग जड़े ऑफिसर से आपण मीडिया देखुते से कहले चिकिटी मद मृत्यु होने एक्शन नौ अरे बाबू 15,000 मद गोटे जगह रंधा हो तुम 2 वर्ष है जान नंबर 1 नंबर 2 आपण मैंने देखी से भितर बड़ बड़ ड्रम जाक सब सीज पिंधा देखा जड़े ही अरेस्ट होती विषय जड़े तो अरेस्ट होना 2 वर्ष है जान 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 2 वर्ष है
ଆପଣ କଣ ଭାବୁଛନ୍ତି ଏ 15,000 ମଦ 15,000 ଲିଟର ମଦ ଜଣେ ହିଁ କରୁଛି, ତାହେଲେ ଆଉ କିଏ ଇନଭଲ୍ଭ ନାହିଁ? ଏଇଟାରୁ ସ୍ପଷ୍ଟ ଜଣା ପଡୁଛି ଯେ ଖାଲି ଗୋଟେ ଆଇ ୱାଶ କରିବାକୁ ଏଇଟା କରୁଛନ୍ତି। ଜଣେ ଲୋକ ଗୋଟେ ଗାଁରେ ଜଣେ ଲୋକ 15,000 ଲିଟର ମଦ ରାନ୍ଧି ପାରିବ, ସିଏ ନେଇକି କମ୍ୟୁନିଟି ହଲରେ ରଖିପାରିବ। ଏଇଟା କୋଉ ହିସାବରେ ପସିବଲ? ସେ ଭିତରୁ ବନ୍ଧୁକ ବାହାରିଛି ହେଲା, ଯଦି ବନ୍ଧୁକ ବାହାରିଛି ସେ ବନ୍ଧୁକ କାର କେମିତି ସେଇଠିକି ଆସିଲା, ଆନ୍ଧ୍ରା ପୁଲିସ କେମିତି ଆସେ, ମାନେ ଆନ୍ଧ୍ରା ପୁଲିସ ହେଲେ ଏ ରେଡରେ ତାଙ୍କୁ ମାନେ ଇନଭଲ୍ଭ ଅଛନ୍ତି। ମୋ ପାଖରେ ଯେତିକି ଇନଫର୍ମେସନ, ଆନ୍ଧ୍ରା ପୁଲିସ এইটা ରନ୍ଧା ହେଇକି ଆନ୍ଧ୍ରାକୁ ଚାଳନା ହଉଛି ବୋଲି ଯେତେବେଳେ ତାଙ୍କୁ ଆମେ ପ୍ରେସର କଲେ ଆମ ଲୋକ ଯାଇକି ଆରେଷ୍ଟ କରିଥିଲେ। ସୋ ଆପଣ ମାନେ ବୁଝିପାରୁଥିବେ ମୁଁ କଣ କହିବାକୁ ଚାହୁଁଛି। ଏଇଟାରେ ଅବକାରୀ ବିଭାଗକୁ ଆମେ ଏପ୍ରିସିଏଟ କରୁଛେ, ମାତ୍ର ଅବକାରୀ ବିଭାଗର ପୁରା ଫେଲିୟର। ଆପଣ କୁହନ୍ତୁ ମତେ, ମଦମୃତ୍ୟୁ ଚିକିଟି କଣ ହେଲା? ଚିକିଟି ପେଣ୍ଠ ଧାନଗରରେ ଯୋଉ ଇଲିଗାଲ ମଦ ବିକା ହଉଥିଲା ବର୍ଷେ ତଳେ, ସେଟା ସିଜ୍ ହେଲା। ଆପଣ ମାନେ ଫଟୋ ଫଟୋ କାଢିକି ସେଟା ବହୁତ ଗୋଟେ ମିଡିଆ ଇଏ କରିଥିଲେ, କଣ ହେଲା? এইটা ହେଲେ କଣ ହେଲା? ଆରେ ଜଣକୁ ତମେ ଆରେଷ୍ଟ କରିବ, କାହାର ଚାପରେ ତମେ ଆରେଷ୍ଟ କରୁଛ? ସେ ଲୋକ ଯିଏ ଆରେଷ୍ଟ ହେଇଛି ସେ କିଏ? ସୋ ଅଲ୍ ଦିସ୍ ଇଜ ଆଇ ୱାଶର ହେଲା। ଯଦି ଆପଣ ସିଧା ସିଧି ଆପଣ ଚାହୁଁଛନ୍ତି ଲିକର ବନ୍ଦ କରିବାକୁ, ଏ ଯୋଉ ଇଲିଗାଲ ମଦ ସବୁ ବନ୍ଦ କରିବାକୁ ଯଦି ଚାହୁଁଛନ୍ତି, ଷ୍ଟ୍ରିକ୍ଟଲି କରନ୍ତୁ। ଏବେ ଆପଣ ଦେଖିବେ ଆଜିଠୁ ଆଉ କିଛି ହବନି, ଆଉ ଥରେ ଆର ବର୍ଷ ଯେମିତି ଆନିଭର୍ସରୀ ପୁରୁନି ଆମର ମଦମୃତ୍ୟୁ ଆନିଭର୍ସରୀ ପୁରିବ, ଆଉ ଥରେ ଏଇ କଥାଟା ହବ।